ଜାପାନ ଯେତେବେଳେ ଭାବୁଥିଲା କି ସବୁ ଦେଶ ଉପରେ ଆମେ ଆକ୍ରମଣ କରିବୁ, ସବୁ ଦେଶକୁ ହାତେଇ ନେବୁ। ହ୍ୟାଲୋ ଭାଇ ଭଉଣୀମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଆଉ ଏ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆମେ ଜାଣିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ହୋଇଥିଲା, କିପରି ଛାତିଥରା କାହାଣୀ ଥିଲା, କ'ଣ ସବୁ ରହସ୍ୟମୟ ଘଟଣା ଘଟିଯାଇଛି। ଭିଡ଼ିଓ ତକ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା। ଯେତେବେଳେ ୱାର୍ଲଡ଼ ୱାର୍ ୱାନ୍ ହେଇଥିଲା, ଯେତେବେଳେ ୱାର୍ଲଡ଼ ୱାର୍, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଲାଗିଥିଲା, ସେତେବେଳେ କ'ଣ ହେଇଥିଲା ନା ଜର୍ମାନୀ, ଫ୍ରାନ୍ସ, ତାପରେ ଜାପାନ, ଏମାନେ ସବୁ ମିଶି ନିଜେ ନିଜେ ଲଢ଼ୁଥିଲେ। ଯେତେବେଳେ ଜର୍ମାନୀ ଆମେରିକା ଉପରକୁ ଆଟାକ୍ କଲା, ସେତିକବେଳୁ ହିଁ ଖେଳ ଷ୍ଟାର୍ଟ ହେଇଗଲା। ଖେଳ ଷ୍ଟାର୍ଟ ହେଇଗଲା ମାନେ କ'ଣ ନା ଆମେରିକା ମାନେ ତାପରେ ପୁରା ଖେଳ ପଲଟେଇ ଦେଲା। ଏତେ ଜୋରରେ ଆକ୍ରମଣ କଲା, ଏତେ ଦିନ ଆକ୍ରମଣ କଲା ଜର୍ମାନୀ ଉପରେ। ତାପରେ ଜର୍ମାନୀକି ଯେତେବେଳେ ଆକ୍ରମଣ କରୁଥିଲା ଆମେରିକା, ମାନେ ସବୁ ଦେଶ ସେ ବି ବିଶ୍ୱଯୁଦ୍ଧରେ ମାନେ କୁଦି ପଡ଼ିଲେ। ସବୁ ଦେଶ ଆସି ସବୁ ଦେଶକୁ ସାହାଯ୍ୟ କଲେ। ରୁଷିଆ, ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ସବେରିଆ, ଅଷ୍ଟ୍ରିଆ, ସବୁ ଦେଶ ମିଶି ଯେତେବେଳେ ଆମେରିକା ଆଟାକ୍ କରି ଚାଲିଥିଲା, ଆଟାକ୍ କରି ଚାଲିଥିଲା, ଆଟାକ୍ କରି ଚାଲିଥିଲା, ମାନେ ପ୍ରାୟ ପ୍ରଥମ ବିଶ୍ୱଯୁଦ୍ଧରେ 1 କୋଟି ପରେ ଲୋକ ମରିଯାଇଥିଲେ। ବହୁତ ଲୋକ ଏମିତି ମୃତ୍ୟୁବରଣ କରିଛନ୍ତି। ତାପରେ ସେତିକିବେଳେ ଭାବିଲେ କି ପ୍ରଥମ ବିଶ୍ୱଯୁଦ୍ଧ ପାଖାପାଖି ସରିଯିବ, ଆଉ ମାନେ ସରି ଆସିଲାଣି ବା ସରିଯିବ। କିନ୍ତୁ ସତକୁ ସତ ଦିନେ ନା ଦିନେ ସରିଗଲା। କିନ୍ତୁ କେହି ଭାବୁନଥିଲେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୁଣି ଷ୍ଟାର୍ଟ ହେଇଯିବ। ପୁଣି ଆରମ୍ଭ ହୋଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ କିପରି ଆରମ୍ଭ ହୋଇଥିଲା ଯେ ଦେଖନ୍ତୁ। ଯେତେବେଳେ ଗୋଟେ ଆମେରିକାର ଗୋଟେ ଆଇଲ୍ୟାଣ୍ଡଟେ ଅଛି 4000 କିଲୋମିଟର ପରେ ସାମୁଦ୍ରିକ ଜଳପଥରେ, ସେଇ ଆଇଲ୍ୟାଣ୍ଡଟା ଜାପାନଠୁ 6400 କିଲୋମିଟର ମାନେ ଦୂରରେ ଅଛି। ସେଇ ସାମୁଦ୍ରିକ ଜଳପଥରେ ଆମେରିକାର ସେଇ ଆଇଲ୍ୟାଣ୍ଡଟା ଥିଲା। ମାନେ ସାମରିକ ସୈନ୍ୟବାହିନୀ ସବୁ ସେଠି ବସୁ ମାନେ ଜଗୁଥିଲେ ସବୁଆଡ଼େ। ତାପରେ ତାଙ୍କର ସୈନ୍ୟ ପୋତ ଥିଲା, ସାମାରିନ୍, ତାପରେ ସେଇଟା ସବମାରିନ୍ ଥିଲା, ଯୁଦ୍ଧପୋତ ଥିଲା, କେତେ କ'ଣ ଥିଲା। ମାନେ କହିବାକୁ ଗଲେ ସେଇଟା ହେଉଛି ଗୋଟେ ସାମରିକ ସ୍ଥଳୀ ଆମେରିକାର। କିନ୍ତୁ ସେତେବେଳେ ଭାବିଲା ଜାପାନ, ଜାପାନର ଲକ୍ଷ୍ୟ ଥିଲା କି ସବୁ ଦେଶକୁ ସେ ନିଜ ଆୟତ୍ତରେ ରଖିବ। ଜାପାନ ଯେତେବେଳେ ଭାବୁଥିଲା କି ସବୁ ଦେଶ ଉପରେ ଆମେ ଆକ୍ରମଣ କରିବୁ, ସବୁ ଦେଶକୁ ହାତେଇ ନେବୁ ଯେତେବେଳେ, ତାପରେ ସେତେବେଳେ ପୁଣି ଜର୍ମାନୀର ଆରମ୍ଭ ହେଲା ଆଡଲଫ ହିଟଲରଙ୍କ ଯୁଗ। ମାନେ ଆଡଲଫ ହିଟଲର ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ପୁରା ଭାଙ୍ଗି ପଡ଼ିଥିଲା, ସେତେବେଳେ ଆଡଲଫ ହିଟଲର ପୁଣି ତାଙ୍କୁ ଛିଡ଼ା କରାଇଥିଲା। ଜର୍ମାନୀକୁ ପୁଣି ହାତ ମୁଠାରେ କରାଇଥିଲା, ଜର୍ମାନୀକୁ ସାହସ ଜୁଟେଇଥିଲା ଆଉ ଜର୍ମାନୀକୁ ସେ କହିଥିଲା କି ମୁଁ ପୁଣି ଜିତେଇବି। କିନ୍ତୁ ଏତେ ଆକ୍ରମଣର ପରେ ଆମେରିକାର ସେ କ'ଣ କରିଥିଲା ନା ନିଜେ ସରେଣ୍ଡର କରିଦେଇଥିଲା ଆଉ ଆଡଲଫ ହିଟଲର ନିଜେ ନିଜେ ଗୁଳି ମାରି ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ହେଲା ନା ଜାପାନ ଯେତେବେଳେ ଭାବିଲା କି ମୁଁ ପୁରା ସବୁ ଦେଶକୁ ହାତେଇ ନେବି, ଆଉ ଜାପାନ ହାତେଇ ନେବାକୁ ଯେତେବେଳେ ଚାହିଁଥିଲା, ସେ କ'ଣ କଲା ନା ସେଇ ସାମରିକ ଘାଟି ଆମେରିକାର ଯେଉଁ 4000 କିଲୋମିଟର ଦୂରରେ ଅବସ୍ଥିତ ଜଳପଥରେ, ତାପରେ ଆକ୍ରମଣ କରିଦେଲା। ପ୍ରାୟ 1177 ଲୋକ, ଗୋଟେ ଯୁଦ୍ଧପୋତରେ ଥିବା ପ୍ରାୟ 1177 ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏମିତି ସେ ବଡ଼ ଆଇଲ୍ୟାଣ୍ଡରେ ପାଖାପାଖି 5000ରୁ ସୈନ୍ୟ, ତାପରେ ଯୁଦ୍ଧପୋତ, ସବମାରିନ୍, କେତେ କ'ଣ ନଷ୍ଟ କରିଦେଇଥିଲା। ତାପରେ ଏମିତିରେ ବି ସେ ଆମେରିକା ଯେତେବେଳେ ଆକ୍ରମଣ କରିଥିଲା, 64ଟା ସୈନ୍ୟ ଓ ତିନିଟା ଜାହାଜ ମାତ୍ର ମାନେ ଡିଷ୍ଟ୍ରୟ କରିଥିଲା। ତାପରେ ଆରମ୍ଭ ହୋଇଗଲା। ଆମେରିକା ଯେତେବେଳେ ଜାପାନ ନାଁରେ ଯୁଦ୍ଧ ଘୋଷଣା କରିଦେଲା, ସେତେବେଳେ ପୁରା ଖେଳ ପଲଟିଗଲା। ଏତେ ଆକ୍ରମଣ ହେଲା, ଏତେ ଆକ୍ରମଣ ହେଲା, ଏତେ ଆକ୍ରମଣ ହେଲା, ମାନେ 1941 ମସିହାରୁ 1945 ମସିହା ପର୍ଯ୍ୟନ୍ତ ବହୁତ ଯୁଦ୍ଧ ହେଲା ଜାପାନ ଆଉ ଆମେରିକା ବିଷୟରେ। ଯେମିତି ଗୋଟେ ଯୁଦ୍ଧ ହେଉଛି battle of Midway, battle of Midway. ତାପରେ ଏତେ ଲାଷ୍ଟ ଏତେ ଯୁଦ୍ଧ ହୋଇଥିଲା, ଆମେରିକା ଥକି ପଡ଼ିଥିଲା। ତାପରେ କ'ଣ ହେଲା ନା ଜାପାନୀ ହାର ମାନିବାକୁ ଟୋଟାଲ୍ ପ୍ରସ୍ତୁତ ନଥିଲା। ଶେଷରେ ଆମେରିକା କ'ଣ କଲା, ଲିଟିଲ୍ ବୟ ଆଣ୍ଡ ଫ୍ୟାଟ୍ ମ୍ୟାନ୍ ଏଇ ଦୁଇଟା ନାମକ ପରମାଣୁ ବୋମା ତିଆରି କରିଥିଲା। ସେତେବେଳକୁ ଆମେରିକା ତିଆରି କରିଥିଲା ମାତ୍ର ତିନିଟା ପରମାଣୁ ବୋମା। ସେ କ'ଣ କଲା ନା ହିରୋସୀମା ସହର ଉପରେ 6 ଅଗଷ୍ଟ 1945 ମସିହା, 6 ଅଗଷ୍ଟ 1945 ମସିହା ଉପରେ, 1945 ମସିହାରେ କ'ଣ ପକେଇଲା? କେଉଁ ପରମାଣୁ ବୋମାଟା ନା ଲିଟିଲ୍ ବୟ। 7ଟା ନା 8ଟା ବାଜି, 8ଟା ବାଜି 15 ମିନିଟ୍ ନା 7ଟା ବାଜି 15 ମିନିଟ୍ ଉପରେ ସେ ପକେଇଥିଲା ହିରୋସୀମା ଉପରେ ଲିଟିଲ୍ ବୟ ନାମକ ପରମାଣୁ ବୋମା। ପ୍ରାୟ ପାଖାପାଖି 80,000ରୁ 90,000 ଲୋକ ମୃତ୍ୟୁବରଣ କରିଥିଲେ ଆଉ ପାଖାପାଖି 2 ବର୍ଷ ପାଞ୍ଚ ପାଖାପାଖି 10-15 ବର୍ଷ ଯାଏଁ ସେଠାରେ ବିକଳାଙ୍ଗ ଛୁଆ ଜନ୍ମ ନେଇଥିଲେ। ସେହି ଦିନର 3 ଦିନ ପରେ, ଠିକ୍ 3 ଦିନ ପରେ ଆମେରିକା ପୁଣି ପରମାଣୁ ବୋମା ପକାଇବାକୁ ଚେଷ୍ଟା କଲା ଜାପାନ ଉପରେ। କେଉଁ ସହର ନା କୋକୁଆ ସହର। ଫାର୍ଷ୍ଟଟା ପକାଇଲା ହିରୋସୀମା ଉପରେ, କୋକୁଆ ସହର। ଆପଣମାନେ ଶୁଣିଥିବେ ନାଗାସାକି। ଆପଣ ଶୁଣନ୍ତୁ, କୋକୁଆ ସହର ଉପରେ ଯେତେବେଳେ ସେ ପକାଇବାକୁ ଯାଉଥିଲା ଫ୍ୟାଟମ୍ୟାନ୍ ପରମାଣୁ ବୋମାକୁ ନେଇକି, ସେତେବେଳେ ପାଣିପାଗ ଖରାପ ହେତୁ ଉଡ଼ାଜାହାଜ ଯେ ଜାହାଜଟା ଯାଇଥିଲା ଫ୍ୟାଟମ୍ୟାନ୍କୁ ନେଇକି, ସେ ନାଗାସାକି ଉପରେ ଲ୍ୟାଣ୍ଡ କଲା। ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ତ କରିନଥିଲା, କିନ୍ତୁ ଉପରୁ ହିଁ ଫ୍ୟାଟମ୍ୟାନ୍ ପରମାଣୁ ବୋମାକୁ ଛାଡ଼ି ଦେଇଥିଲା। ତାପରେ ସେଠି ପ୍ରାୟ 1,45,000 ନା 50,000 ଲୋକ ମରିଯାଇଥିଲେ। ଏମିତି ହେଇକି ମାନେ ସେଇ ଦିନ ହିଁ, ମାନେ ସେଇ 3-4 ଦିନଟା ଜାପାନ ପାଇଁ ଥିଲା ପୁରା କାଳ ରାତ୍ରି, କାଳ ଦିନ, କାଳ ସମୟ। ଜାପାନ ଲାଷ୍ଟକୁ କ'ଣ କଲା ନା ସରେଣ୍ଡର କରିଦେଲା। କାରଣ ସେ ଭାବିଲା ଯଦି ଏହିପରି ଆକ୍ରମଣ ଚାଲୁ ରହିବ ତାହେଲେ ମୋ ଦେଶ ପୁରା ଡେଷ୍ଟ୍ରୟ ହେଇଯିବ, ମାନେ ପୁରା ମାଟିରେ ମିଶିଯିବ। ସେଥିପାଇଁ ସେ ତା ଆଡ଼ୁ ସେ ସରେଣ୍ଡର କରିଦେଲା ଆଉ ସେଇଠି ୱାର୍ଲଡ଼ ୱାର୍ 2 ଖତମ ହେଲା। ମୁଁ ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।